हेलो एवरीवन, आई एम दमयंती। वेलकम टू माय यूट्यूब चैनल। एवं मुझे आलोचना करी ओडिशार संक्षिप्त इतिहास यूनिट वन लॉन्ग क्वेश्चन। मो चैनल आपण मैंने पारे प्लस थ्री फर्स्ट सेमिस्टर ठारू सिक्स सेमिस्टर पर्यंत समस्त ओडिया ऑनर्स वीडियो तासह इलेक्टिव एवं कंपलसरी सब्जेक्ट। क्वेश्चन नंबर वन, अशोक शिलालेख क्रमरे कलिंग राज्यर संस्कृति सामाजिक व्यवस्था संपर्क सूचना प्रदान कर। उत्तर, सम्राट अशोक समय चारिगोटी स्वतंत्र शिलालेख संपूर्ण रूपे मिली थाए। ऐतिहासिक और प्रत्नतत्वविद मानकर मत को विचार को नहीं कहा जाए पारे जे सम्राट अशोक चारिगोटी शिलालेख लिखिथिले, जथा अशोकों प्रथम स्वतंत्र शिलालेख, द्वितीय स्वतंत्र और कलिंग युद्ध अशोकों शिलालेख और त्रयोदश शिलालेख। क, अशोकों प्रथम स्वतंत्र शिलालेख। तसाड़ीर महापात्र मानकर अर्थात नगर व्यवहारकारी मानक देवान्न प्रिय निम्नलिखित भाषा निर्देश देखते मुहा उत्तर उत्तम मन करी ता उपयुक्त उपाय कार्यकारी करी से लक्ष्य हासिल करने मुम्नलिखित उपदेश तुम्भ मानक बहु सहस्त्र लोक शासन करने तुम्भ मानक निजुक्ति करा तुम्हें समस्त प्रेम लाभ करने उद्यम कर। सब मनीष मोर संतान निजर संतान मानक इह लोकरे तथा पर लोकरे मु जे भली सब प्रकार कल्याण और सुख कामना करे से मानक मध्य से ही भली कामना करे। मोर एही नीति तुम्भे माने हृदयंगम करी ना हो। तुम्भ मानकर मध्यरु अल्प केतक व्यक्ति आंशिक भावे एहा हृदयंगम करिछ। ए नीति विषय रे तुम्भ मानंकु ध्यान देवा को पड़ो। शासन क्षेत्र में केतेक कारादंड मिले एवं कठोर व्यवहार मिले। अन्य माने दीर्घ काल दंड भोग करिबा बेले आकस्मिक भाव रे जणे जणे व्यक्ति से अव्याहत पाती। से तुम्भ मानंकु समस्त प्रति निरपेक्ष नीति अवलंबन करने को पड़ो। किंतु ईर्ष्या क्रोध निष्ठुरता व्यग्रता आलस्य और श्रम कतर वशवर्ती हेले से निरपेक्षता रक्षा करने अवसंभावी होइथाए। तेणु तुम्हें यही सब दुर्बलतार मुक्त होगा उचित। क्रोध एवं व्यग्रतार मुक्त हेले जड़े राजकर्मचारी संपूर्ण सफलता लाभ करवाह क्षेत्र में अलसुआ न हो आघबर हो शपथ करने को पड़ो। एथिप्रति ध्यान दे तुम्हें अन्य कर्मचारी को मध्य बुझाई कह देवान्न प्रिय एवं यह निर्देश देखते राजा द्वारा निर्दिष्ट करने व्यतीत अन्य कौन विषय प्रति से माने ध्यान देवा देवे ना। पालन कले तुम्भ मानकर अशेष कल्याण हो। एहा लंघन कले तुम्भ मानकर बहुत क्षति हो। नगर व्यवहारिक किंबा विचार विभागीय कर्मचारी मानक सर्वदा निजर कर्तव्य संपादन और सचेतन करने लोक मानक अजथा कारादंड किंबा हैरान रक्षा करने निर्देश लिखा जाए। मु पांच वर्ष भद्र विचारवान और दयालु महापात्र को मोर निर्देश को ठीक भाव कार्यकारी करी पारी कि नाही ता अनुसंधान करने पठाइबी। से ही भली उज्जयिनी ठारु कुमार अमात्य प्रतिवर्ष किंबा अंततः पक्षे प्रति तीन वर्ष रे थरे से ही भली कर्मचारी मानंकु पठा जीवो। स्थानीय विचार विभागीय कर्मचारी माने राजा निर्देश पालन करुछंती कि नाही
ତାହା ମହାପାତ୍ରମାନେ ଯାଞ୍ଚ କରିବେ। ଖ ଅଶୋକଙ୍କ ଦ୍ୱିତୀୟ ସ୍ୱତନ୍ତ୍ର ଶିଳାଲେଖ। ସମାପରେ ଅଧିଷ୍ଠିତ ମହାପାତ୍ରଙ୍କ ପାଇଁ ଦେବାନ୍ନ ପ୍ରିୟ ନିମ୍ନଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଯାହା ଉତ୍ତମ ମନେ କରିବି ତାହା ମୁଁ ଉପଯୁକ୍ତ ଉପାୟରେ କାର୍ଯ୍ୟକାରୀ କରିବି। ସେହି ଲକ୍ଷ୍ୟ ହାସଲ କରିବା ପାଇଁ ମୁଁ ନିମ୍ନଲିଖିତ ଉପାଦେୟମାନ ତୁମ୍ଭମାନଙ୍କୁ ଦେଉଛି। ସବୁ ମଣିଷ ମୋର ସନ୍ତାନ, ନିଜ ସନ୍ତାନମାନଙ୍କ ପାଇଁ ଇହଲୋକରେ ତଥା ପରଲୋକରେ ମୁଁ ଯେଭଳି ସବୁ ପ୍ରକାରର କଲ୍ୟାଣ ଓ ସୁଖ କାମନା କରେ ସେମାନଙ୍କ ପାଇଁ ମଧ୍ୟ ସେହିଭଳି କାମନା କରେ। ମୋର ରାଜ୍ୟର ସୀମା ବାହାରେ ଅବିଚଳିତ ଅଞ୍ଚଳର ଲୋକମାନେ ପ୍ରଶ୍ନ କରିପାରନ୍ତି, ଆମ୍ଭମାନଙ୍କର ସମ୍ବନ୍ଧରେ ସମ୍ରାଟଙ୍କ ମନୋଭାବ କ'ଣ, ସେମାନଙ୍କୁ ବୁଝାଇ ଦିଅ ସେମାନେ ତାଙ୍କ ସମ୍ବନ୍ଧରେ ଚିନ୍ତିତ ହେବା ଅନୁଚିତ, ସେମାନେ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରନ୍ତୁ, ସେମାନେ ତାଙ୍କଠାରୁ ଦୁଃଖ ପରିବର୍ତ୍ତେ କେବଳ ସୁଖ କିମ୍ବା କଲ୍ୟାଣ ଆଶା କରିବା ଉଚିତ। ମୋର ରାଜ୍ୟ ବାହାରେ ଥିବା ଲୋକମାନଙ୍କ ପ୍ରତି ଦାୟିତ୍ୱ ସମ୍ପାଦନ କରିବା ପାଇଁ ତଥା ସେମାନଙ୍କୁ ମୋ ଅଟଳ ପ୍ରତିଜ୍ଞା ବିଷୟରେ ବୁଝାଇବା ପାଇଁ ମୁଁ ସମ୍ଭାବନାଙ୍କୁ ନିର୍ଦ୍ଦେଶ ଦେଇଛି। ସେ ନିର୍ଦ୍ଦେଶ ଅନୁସାରେ ତୁମ୍ଭେମାନେ କର୍ତ୍ତବ୍ୟ ପାଳନ କରିବା ଉଚିତ। ତୁମ୍ଭେମାନେ ସେମାନଙ୍କୁ ମୋ ଉପରେ ଆସ୍ଥା ସ୍ଥାପନ କରିବା ପାଇଁ ପ୍ରେରଣା ଦିଅ। ସେମାନେ ଏହା ହୃଦବୋଧ କରନ୍ତୁ ଯେ ସମ୍ରାଟ ସେମାନଙ୍କର ପିତା, ସମ୍ରାଟ ସେମାନଙ୍କୁ ନିଜର ବୋଲି ଜ୍ଞାନ କରନ୍ତି ଏବଂ ସେମାନଙ୍କ ପ୍ରତି ସହାନୁଭୂତିଶୀଳତା ବା ସହାନୁଭୂତିଶୀଳ ମନୋଭାବ ପୋଷଣ କରନ୍ତି। ସେମାନେ ସମ୍ରାଟଙ୍କ ନିଜର ସନ୍ତାନ ଭଳି। ମୁଁ ତୁମ୍ଭମାନଙ୍କୁ ମୋର ଇଚ୍ଛା ଓ ଦୃଢ଼ ସଂକଳ୍ପ ଜଣାଇ ଦେଇଛି। ଏହା ତୁମ୍ଭେ ସମଗ୍ର ଦେଶର ଲୋକମାନଙ୍କୁ ଜଣାଇ ଦିଅ। ତାପରେ ଘରେ ଗରେ କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଶିଳାଲେଖ। ଅଶୋକ ତାଙ୍କର କଳିଙ୍ଗ ଆକ୍ରମଣ ବିବରଣୀ ତ୍ରୟୋଦଶ ଶିଳାଲେଖରେ ଲିପିବଦ୍ଧ କରିଛନ୍ତି। ଏହି ଶିଳାଲେଖ ଖରଷ୍ଟେ ଲିପି ପାକିସ୍ତାନର ପେଶୱାର ଜିଲ୍ଲାର ସାହାବାଜଗଡ଼ିରୁ ଏବଂ ଗ୍ରୀକ୍ ଭାଷାରେ ସଂକ୍ଷିପ୍ତ ଭାବରେ କାନ୍ଦାହାରରୁ ମିଳିଛି। ଧଉଳି ଓ ଚୌଗୋଡ଼ ଶିଳାଲେଖର କଳିଙ୍ଗ ଯୁଦ୍ଧର କୌଣସି ଉଲ୍ଲେଖ ନାହିଁ। ତୋଷାଳି ଏବଂ ସମାପାରେ ଅଧିଷ୍ଠିତ ମହାପାତ୍ରଙ୍କ ପାଇଁ ଅଶୋକ ସ୍ୱତନ୍ତ୍ର ଶିଳାଲେଖ ଜାରି କରିଥିଲେ। ଏଠାରେ ସ୍ୱତନ୍ତ୍ର ଦୁଇଟି ପ୍ରଶ୍ନ ମନକୁ ଆସିଛି। ଗୋଟିଏ ହେଉଛି ଧଉଳି ପାହାଡ଼ ଶିଳାଲେଖରେ ଅଶୋକ କଳିଙ୍ଗ ଯୁଦ୍ଧ ସମ୍ବନ୍ଧରେ ଉଲ୍ଲେଖ ନ କରିବା କାରଣ କ'ଣ। ଦ୍ୱିତୀୟ ପ୍ରଶ୍ନ ହେଉଛି କଳିଙ୍ଗ ଯୁଦ୍ଧ ବିଷୟକ ବିବରଣୀରେ କଳିଙ୍ଗର ରାଜାଙ୍କର ନାମ କାହିଁକି ଉଲ୍ଲେଖ ହୋଇନାହିଁ। କଳିଙ୍ଗ ଯୁଦ୍ଧ ରକ୍ତପାତରେ ସ୍ୱୟଂ କଥିତ ଅଶୋକ କଳିଙ୍ଗର ପରାଜିତ ଲୋକମାନଙ୍କୁ ଏ ବିଷୟରେ ବିସ୍ମୃତ କରିବା ପାଇଁ ଧଉଳି ଓ ଜୌଗଡ଼ର ଶିଳାଲେଖରେ ଯୁଦ୍ଧ ବିଷୟରେ ଉଲ୍ଲେଖ ନ କରି କେବଳ ନିଜର ପ୍ରଜା ହିତୈଷୀ ମନୋଭାବ ଘୋଷଣା କରିଥିଲେ। କଳିଙ୍ଗ ଯୁଦ୍ଧ ପରେ ଧର୍ମ ପ୍ରତି ଆକୃଷ୍ଟ ହୋଇ ମଧ୍ୟ ଅଶୋକଙ୍କ ସାମ୍ରାଜ୍ୟବାଦ ନୀତି ଅପରିବର୍ତ୍ତିତ ରହିଥିଲା ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଅପେକ୍ଷାକୃତ କମ୍ ରକ୍ତପାତରେ ସାମ୍ରାଜ୍ୟ ବିସ୍ତାର ପାଇଁ ତାଙ୍କର ପୁଅ ଓ ନାତିନାତୁଣୀମାନଙ୍କୁ ତ୍ରୟୋଦଶ ଶିଳାଲେଖରେ ଉପଦେଶ ଦେଇଛନ୍ତି। ପ୍ରସ୍ତରରେ ଧର୍ମ ସମ୍ବନ୍ଧୀୟ ଏହି ଉପଦେଶ ଦେବାର କାରଣ ହେଲା ମୋର ପୁଅ ଓ ନାତିମାନେ ଯୁଦ୍ଧ ଦ୍ୱାରା ଆଉ ରାଜ୍ୟ ଜୟ କରିବା ପାଇଁ ଉଚିତ ମନେ କରିବେ ନାହିଁ। ସେମାନେ ଉଦାର ନୀତି ଅନୁସାରେ ରହିବେ। ଯୁଦ୍ଧରେ ପରାଜିତ ଲୋକମାନଙ୍କୁ ସ୍ୱଳ୍ପ ଦଣ୍ଡ ଦେବେ ଏବଂ ଧର୍ମ ଦ୍ୱାରା ପ୍ରକୃତ ସୁଖ ମିଳିଥାଏ। ଅଶୋକ ସାମ୍ରାଜ୍ୟ ଥିଲେ ଓ
କଳିଙ୍ଗକୁ ତାଙ୍କର ସାମ୍ରାଜ୍ୟରେ ସାମିଲ କରିଥିଲେ। ତେଣୁ କଳିଙ୍ଗର ପରାଜିତ ରାଜାମାନଙ୍କର ନାମ ଉଲ୍ଲେଖ ନ କରିବା ତାଙ୍କର ପକ୍ଷରେ ସ୍ୱାଭାବିକ। ଘ ତ୍ରୟୋଦଶ ଶିଳାଲେଖର କିୟଦଂଶ ଅଭିଷେକର 8 ବର୍ଷ ପରେ ଦେବାନ ପ୍ରିୟ ରାଜା ପ୍ରିୟଦର୍ଶୀ କଳିଙ୍ଗ ଦେଶକୁ ଜୟ କରିଥିଲେ। କଳିଙ୍ଗର ଏହି ଯୁଦ୍ଧରେ 150,000 ମନୁଷ୍ୟ ଏବଂ ଜନ୍ତୁମାନଙ୍କୁ ସେ ଦେଶରୁ ବନ୍ଦୀ ଭାବରେ ନେଇଯାଇଥିଲେ। ପ୍ରାୟ 100,000 ଲୋକଙ୍କୁ ହତ୍ୟା କରାଯାଇଥିଲା ଏବଂ ଏହାର ବହୁ ଗୁଣ ଲୋକ କାଳକ୍ରମେ ପ୍ରାଣ ହରାଇଥିଲେ। କଳିଙ୍ଗ ଜୟ ପରେ ଦେବାନ ପ୍ରିୟ ଧର୍ମ ସମ୍ବନ୍ଧୀୟ ସମ୍ପାଦନ ଏବଂ ଲୋକମାନଙ୍କର ମଧ୍ୟରେ ଧର୍ମର ସଞ୍ଚାରରେ ନିଜକୁ ଗଭୀର ଭାବରେ ନିୟୋଜିତ କରିଥିଲେ। କଳିଙ୍ଗମାନଙ୍କୁ ଜୟ କଲା ପରେ ଦେବାନ ପ୍ରିୟଙ୍କ ଅନୁତାପ ଫଳରେ ଏହା ସମ୍ଭବ ହୋଇଥିଲା। ଏକ ଅଭିଜିତ ରାଜାର ବିଜୟ ସମୟରେ ଲୋକମାନଙ୍କ ଯେଉଁ ହତ୍ୟା ମୃତ୍ୟୁ ଏବଂ ସ୍ଥାନାନ୍ତର ସଂଗଠିତ ହେଲା ତାହା ଦେବାନ ପ୍ରିୟ ବର୍ତ୍ତମାନ ଅତ୍ୟନ୍ତ ଯନ୍ତ୍ରଦାୟକ ଓ ଦୁଃଖଦାୟକ ମନେ କରିଛନ୍ତି। ଯେଉଁ ବ୍ରାହ୍ମଣ ଶ୍ରମ ଅନ୍ୟ ଧର୍ମାବଲମ୍ବୀ ଓ ଗୃହସ୍ଥମାନେ ଯେଉଁମାନେ ସେହି ଦେଶରେ ବାସ କରନ୍ତି ଏବଂ ଗୁରୁଜନ ପିତାମାତାଙ୍କ ଏବଂ ବୟସ୍କ ଲୋକମାନଙ୍କୁ ମାନନ୍ତି ଏବଂ ବନ୍ଧୁ ପରିଚିତ ଆତ୍ମୀୟ ଦାସ ଓ ଭୃତ୍ୟମାନଙ୍କୁ ସଦାଚରଣ ଓ ହୃଦ ଭକ୍ତି ପ୍ରଦର୍ଶନ କରନ୍ତି। ଯୁଦ୍ଧରେ ସବୁ ଶ୍ରେଣୀର ଲୋକ ଏହି ଦଶା ଭୋଗ କରନ୍ତି ଏବଂ ସେମାନଙ୍କ ପାଇଁ ଦେବାନ ପ୍ରିୟ ଦୁଃଖ ଅନୁଭବ କରନ୍ତି। ବର୍ତ୍ତମାନ ପ୍ରତ୍ୟେକ ଲୋକ ଗୋଟିଏ ଧର୍ମ ପ୍ରତି ନିଷ୍ଠାବାନ ଅଟନ୍ତି। ତେଣୁ କଳିଙ୍ଗରେ ଯେଉଁ ଲୋକମାନେ ଆହତ ମୃତ କିମ୍ବା ସ୍ଥାନାନ୍ତରିତ ହେଲେ ସେମାନେ ସମସ୍ତ ଲୋକଙ୍କ ପାଇଁ ଦେବାନ ପ୍ରିୟ ଅତ୍ୟନ୍ତ ମର୍ମାହତ। Q2 ଖାରବେଳ ବଂଶର ପରମ୍ପରା ଶାସନ ପ୍ରଣାଳୀ ରାଜ୍ୟର ମନୋବୃତ୍ତି ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ଏକ୍ଜାମ୍ରେ ପଡ଼େ ବହୁତ ଟାଇମ୍। ଉତ୍ତର ଅଶୋକଙ୍କ ମୃତ୍ୟୁ ପରେ ମୌର୍ଯ୍ୟ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିଲା। କଳିଙ୍ଗ ମଗଧ ସାମ୍ରାଜ୍ୟରୁ ଓହରି ଯାଇଥିଲା ଏବଂ ଚେତି ଅଥବା ଚେତି ରାଜବଂଶ ଏଠାରେ ଏକ ସ୍ୱାଧୀନ ରାଜତ୍ୱ ପ୍ରତିଷ୍ଠା କରିଥିଲେ। ଖାରବେଳ ହେଉଛନ୍ତି ଏହି ରାଜବଂଶର ସର୍ବଶ୍ରେଷ୍ଠ ସମ୍ରାଟ। ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ର 2ଟିରେ ଖୋଦିତ ଶିଳାଲେଖମାନଙ୍କରୁ ଚେଦି ରାଜବଂଶ ସମ୍ବନ୍ଧରେ ଐତିହାସିକ ତଥ୍ୟ ମିଳେ। ଉଦୟଗିରି ପାହାଡ଼ରେ ଥିବା ମୁଖ୍ୟ ଶିଳାଲେଖ ହାତୀଗୁମ୍ଫା ଶିଳାଲେଖ ନାମରେ ନାମିତ। ଏଥିରେ ଖାରବେଳ ରାଜତ୍ୱର 13 ବର୍ଷ ଘଟଣା ପ୍ରବାହ ଲିପିବଦ୍ଧ ହୋଇଛି। ହାତୀଗୁମ୍ଫା ଶିଳାଲେଖରୁ ଖାରବେଳଙ୍କ ବଂଶ ପରମ୍ପରା ଜୀବନୀ ଶାସନ ପ୍ରଣାଳୀ ସମ୍ପର୍କରେ ତଥ୍ୟ ମିଳିଥାଏ। ହାତୀଗୁମ୍ଫା ଶିଳାଲେଖ ଅନୁସାରେ ଖାରବେଳ ସବୁ ଉପରିଚାର ନାମଧେୟ ଜୈନିକ ରାଜବଂଶର ବଂଶଧର ଅଟନ୍ତି। ଐତିହାସିକ ନିତ୍ୟଲୋକଙ୍କ ମତ ଅନୁସାରେ ଏହିସବୁ ପରିବାର ମହାଭାରତର କୌରବ ରାଜା କୁରୁଙ୍କ 5ମ ବଂଶଧର କୁରୁ ନାମରେ ଉଲ୍ଲେଖିତ ହୋଇଛି ଅଛି। ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କୁ ଐର ମହାରାଜା ବୋଲି ବର୍ଣ୍ଣନା ହୋଇଛି। ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କ ପୂର୍ବପୁରୁଷ ଅର୍ଥାତ୍ ପିତାମାତାଙ୍କର ନାମ ଉଲ୍ଲେଖ ନାହିଁ। ଯୁବରାଜ ଭାବରେ ଖାରବେଳ ଯେଭଳି ଶିକ୍ଷା ଲାଭ କରିଥିଲେ ଏବଂ ସମୟ ଅତିବାହିତ କରିଥିଲେ ତାହା ବର୍ଣ୍ଣନା ହୋଇଛି। ଖାରବେଳଙ୍କ ଶାସନକାଳ ସମ୍ବନ୍ଧରେ ବହୁ ବାଦାନୁବାଦ ଦେଖାଯାଏ।
ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ ମଗଧରେ ଯେଉଁ ଶୁଙ୍ଗ ବଂଶ କ୍ଷମତାକୁ ଆସିଥିଲେ ସେହି ଶୁଙ୍ଗ ବଂଶ ରାଜାମାନେ ନିଜ ନାମ ପରେ ମିତ୍ର ସଂଘ ସଂଯୋଗ କରିଥିଲେ। ଯେତେକ ପଣ୍ଡିତମାନଙ୍କ ମତରେ ଖାରବେଳ ଯେଉଁ ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରିଥିଲେ ସେ ହେଉଛନ୍ତି ଶୁଙ୍ଗ ବଂଶର ପ୍ରଥମ ରାଜା। ପୌରାଣିକ ମତରେ ନନ୍ଦମାନେ 11 ବର୍ଷ ଶାସନ କରିଥିଲେ। ଖାରବେଳ ଖ୍ରୀଷ୍ଟପୂର୍ବ 100ରେ ସିଂହାସନ ଆହରଣ କରିଥିଲେ ବୋଲି ଐତିହାସିକ କେଦାରନାଥ ମହାମାତ୍ରଙ୍କ ମତ। ହାତୀଗୁମ୍ପା ଶିଳାଲେଖରେ ପ୍ରଥମେ ଖାରବେଳଙ୍କ ଯୁବରାଜ ଅବସ୍ଥା ବର୍ଣ୍ଣନା କରାଯାଇଛି। ବହୁ ଶାରୀରିକ ଶୁଭ ଲକ୍ଷଣ ଏବଂ ମହତ ଗୁଣ ରାଜିରେ ଭୂଷିତ ହୋଇ ଖାରବେଳ ଜନ୍ମଲାଭ କରିଥିଲେ। 15 ବର୍ଷ ବୟସ ପର୍ଯ୍ୟନ୍ତ ସେ ବିଭିନ୍ନ କ୍ରୀଡ଼ା କୌତୁକରେ ସମୟ ଅତିବାହିତ କରିଥିଲେ। ଏହି ସମୟ ମଧ୍ୟରେ ସେ ରାଜକାର୍ଯ୍ୟ ସମ୍ପାଦନ ପାଇଁ ଲେଖା ରୂପଗଣନା ବିଧି ଏବଂ ବ୍ୟବହାର ଆଦି ବିଦ୍ୟା ଶିକ୍ଷା ଲାଭ କରିଥିଲେ। ଖାରବେଳ ରାଜତ୍ୱର ପ୍ରଥମ ବର୍ଷ ବାତ୍ୟା ବିଧ୍ୱସ୍ତ ରାଜଧାନୀ କଳିଙ୍ଗ ନଗରରେ ପୁନରୁଦ୍ଧାର କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ବର୍ଷ ସେ ଗୋଟିଏ କୃତ୍ରିମ ତଡ଼ାଗ ଖନନ କରାଇଥିଲେ ଏବଂ ଏକ ଫୁଲ ବଗିଚାଟିଏ ସୃଷ୍ଟି କରିଥିଲେ। ଏହିସବୁ କାର୍ଯ୍ୟ ନିର୍ମାଣ ପାଇଁ ରାଜକୋଷରୁ 35 ଲକ୍ଷ ମୁଦ୍ରା ବ୍ୟୟ କରିବାକୁ ପଡ଼ିଥିଲା। ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ଭୁବନେଶ୍ୱର ନିକଟରେ ବାହାରିଥିବା ଶିଶୁପାଳଗଡ଼ ଖାରବେଳଙ୍କ ରାଜଧାନୀ କଳିଙ୍ଗ ନଗରୀରେ ଥିଲା ବୋଲି ପୁରାତନ ତତ୍ତ୍ୱବିତ୍ମାନେ ମତ ପ୍ରଦାନ କରନ୍ତି। ପ୍ରଥମେ ଖାରବେଳ ଜଣେ ଯୁଦ୍ଧପ୍ରିୟ ସମ୍ରାଟ ଥିଲେ। ତାଙ୍କ ସୈନ୍ୟବାହିନୀରେ ବହୁ ପଦାତିକ ସୈନ୍ୟ ଅଶ୍ୱାରୋହୀ ଗଜାରୋହୀ ଏବଂ ରଥାରୋହୀ ଥିଲେ। ରାଜତ୍ୱର ଦ୍ୱିତୀୟ ବର୍ଷରେ ତାଙ୍କର ସୈନ୍ୟବାହିନୀମାନଙ୍କୁ ନେଇ ସାତବାହନ ରାଜା ପ୍ରଥମ ସାତର୍କନିଙ୍କ ବିଶାଳ ସାମ୍ରାଜ୍ୟକୁ ଆକ୍ରମଣ କରିଥିଲେ। ରାଜ୍ୟ ଜୟ କରି ପ୍ରଜାମାନଙ୍କର ଗୌରବାକାଂକ୍ଷାଙ୍କୁ ପରିପୃଷ୍ଟ କରିବା ପାଇଁ ଦକ୍ଷିଣରେ ବିଜୟବାନା ଉଡ଼ାଇ ରାଜତ୍ୱର ତୃତୀୟ ବର୍ଷରେ ଖାରବେଳ ରାଜଧାନୀ କଳିଙ୍ଗ ନଗରୀରେ ନାଚ ଗୀତ ସାମାଜିକ ମେଳା ପଶୁ ଯୁଦ୍ଧ ଆୟୋଜନ କରୁଥିଲେ। ରାଜତ୍ୱର ଅଷ୍ଟମ ବର୍ଷରେ ଖାରବେଳ ଉତ୍ତର ଭାରତ ଆଡ଼କୁ ଦିଗ୍ବିଜୟ ଅଭିଯାନରେ ଯାଇଥିଲେ। ପ୍ରଥମେ ସେ ବିହାର ଅନ୍ତର୍ଗତ ଗୟା ଜିଲ୍ଲାର ବରବର ପାହାଡ଼ ଉପରେ ଥିବା ଗରଥଗିରି ଦୁର୍ଗମକୁ ଅତିକ୍ରମ କରିଥିଲେ। ତାପରେ ସେ ମଗଧର ପ୍ରାଚୀନ ରାଜଧାନୀ ରାଜଗୃହକୁ ଆକ୍ରମଣ କରିଥିଲେ। ରାଜତ୍ୱର ନବମ ବର୍ଷରେ ରାଜକୋଷରୁ 38 ଲକ୍ଷ ମୁଦ୍ରା ବ୍ୟୟ କରି ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ରାଜତ୍ୱର ଦଶମ ବର୍ଷରେ ପୁନର୍ବାର ଉତ୍ତର ଭାରତ ଅଭିଯାନରେ ଯାଇଥିଲେ। 11 ବର୍ଷରେ ସେ ଦକ୍ଷିଣ ଭାରତ ରାଜାମାନଙ୍କ ଏକ ମେଣ୍ଟକୁ ପରାସ୍ତ କରିଥିଲେ। ଚୋଳ ପାଣ୍ଡ୍ୟ ସତ୍ୟପୁତ୍ର କେରଳ ପୁତ୍ର ଏବଂ ତାମ୍ରପର୍ଣ୍ଣୀ ରାଜବଂଶମାନେ ଏହି ମେଣ୍ଟ ଗଠନ କରିଥିଲେ। ଏହି ମେଣ୍ଟକୁ ପରାସ୍ତ କରି ପରାଜିତ ରାମାନନ୍ଦଙ୍କ ଠାରେ ପ୍ରଚୁର ପରିମାଣରେ ଧନରତ୍ନ ଲାଭ କରିଥିଲେ। ପ୍ରାଚୀନ ଭାରତ ଇତିହାସରେ ଜଣେ ଅସାଧାରଣ ବିଜେତା ଏବଂ ସାମ୍ରାଜ୍ୟ ନିର୍ମାତା ଥିଲା ଖାରବେଳ। ଦିଗ୍ବିଜୟ ଦୃଷ୍ଟିରୁ ତାଙ୍କର ମହାପଦ୍ମନନ୍ଦ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଅଶୋକ ଏବଂ ସମୁଦ୍ରଗୁପ୍ତଙ୍କ ସହିତ ତୁଳନା କରାଯାଇପାରେ। ତାଙ୍କର ସମସାମୟିକ ପ୍ରତିପତ୍ତିଶାଳୀ ମଗଧ ସମ୍ରାଟ ବୃହସ୍ପତି ମିତ୍ର ଏବଂ ସାତବାହନ ସମ୍ରାଟ
ସାତକର୍ଣ୍ଣିଙ୍କୁ ସେ ପରାସ୍ତ କରିଥିଲେ ବୋଲି ହାତୀଗୁମ୍ଫା ଶିଳାଲେଖରେ ଦେଖିବାକୁ ମିଳେ। ଖାରବେଳଙ୍କ ସାମାଜିକ ଶକ୍ତି ଥିଲା ଅସମୀୟ। ଉତ୍ତର ଭାରତରେ ମଥୁରା ଏବଂ ଦକ୍ଷିଣ ଭାରତରେ ପାଣ୍ଡ୍ୟ ରାଜ୍ୟ ପର୍ଯ୍ୟନ୍ତ ତାଙ୍କର ଆଧିପତ୍ୟ ଥିଲା। କେବଳ ଯୁଦ୍ଧ ଓ ରାଜ୍ୟଜୟ ଦ୍ୱାରା ଖାରବେଳ ଇତିହାସରେ ଖ୍ୟାତି ଲାଭ କରିନାହାନ୍ତି। ଅଶୋକଙ୍କ ପରି ଧର୍ମ ପୃଷ୍ଠପୋଷକ ହିସାବରେ ସେ ମଧ୍ୟ ଅକ୍ଷୟ କୀର୍ତ୍ତି ରଖିଯାଇଛନ୍ତି। ହାତୀଗୁମ୍ଫା ଶିଳାଲେଖରେ ଅନୁସାରେ ଖାରବେଳ ଜଣେ ସର୍ବଗୁଣ ସମ୍ମାନିତ ରକ୍ଷାକର୍ତ୍ତା, ବୁଦ୍ଧି ରାଜା, ବିକୁ ରାଜା, ଧର୍ମ ରାଜା, ମହାବିଜୟୀ, ସର୍ବଧର୍ମ ପୂଜକ, ସଂସ୍କାରକ ଓ ନିୟମ ଶୃଙ୍ଖଳା ରକ୍ଷା ସମ୍ରାଟ ଥିଲେ। ହାତୀଗୁମ୍ଫା ଶିଳାଲେଖରୁ ଖାରବେଳ ସଙ୍ଗୀତ ଓ ନୃତ୍ୟ ପୃଷ୍ଠପୋଷକତା କରିଥିବାର ପ୍ରମାଣ ମିଳେ। ହାତୀଗୁମ୍ଫାରେ ସମ୍ରାଟ ଖାରବେଳ ତାଙ୍କ ଦୁଇ ରାଣୀ ଏବଂ ପାରିଷଦମାନଙ୍କ ଗହଣରେ ନୃତ୍ୟ ଉପଭୋଗ କରୁଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳେ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ବ୍ୟବହୃତ ହୋଇଥିବା ପାଲି ଭାଷା ଏବଂ ବ୍ରାହ୍ମୀ ଲିପି ପରବର୍ତ୍ତୀ କାଳରେ ଓଡ଼ିଆ ଭାଷା ଓ ଲିପିରେ ରୂପାନ୍ତରିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 3। ଐତିହାସିକ ଦୃଷ୍ଟିକୋଣରୁ ଭୌମ ରାଜାମାନଙ୍କର ଶାସନ ପଦ୍ଧତି, ଧର୍ମ, ଅର୍ଥନୈତିକ ତଥା ସାମାଜିକ ଓ ସାଂସ୍କୃତିକ ଜୀବନ କିପରି ଥିଲା ଆଲୋଚନା କର। ଏଇଟା ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ବହୁତ। ଐତିହାସିକମାନଙ୍କ ଦୃଷ୍ଟିକୋଣରୁ ବିଚାର କଲେ ଭୌମ ରାଜାମାନେ ମୂଳତଃ ଓଡ଼ିଶା ଉପରେ ଶାସନ କରୁଥିବେ ବୋଲି ଧରି ନିଆଯାଇପାରେ। ଭୌମ ରାଜାମାନେ ସେମାନଙ୍କର ରାଜତ୍ୱକୁ ତୋଷାଳି କିମ୍ବା ତୋଷଳ ନାମରେ ନାମିତ କରିଥିଲେ। ଏକରେ ଶାସନ ପଦ୍ଧତି, ଭୌମ ରାଜାମାନେ ସାର୍ବଭୌମ ଶାସନ ଥିଲେ। ଏହା ସେମାନେ ସାଧାରଣ କରୁଥିବା ପରମ ଭଟ୍ଟାରକ, ପରମେଶ୍ୱର ଏବଂ ମହାରାଜାଧିରାଜ ପରି ଗୁରୁତ୍ୱପୂର୍ଣ୍ଣ ଉପାଧିମାନଙ୍କୁ ସୂଚିତ ହୁଏ। ସେମାନେ ଏକ ଛତ୍ରପତି ଥିଲେ। ଐଶ୍ୱରିକ ଶକ୍ତି ଅଧିକାର ବଳରେ ସେମାନେ ଶାସନ କରୁଥିଲେ ବୋଲି ଦାବି କରୁଥିଲେ। ପ୍ରଥମ ତ୍ରିଭୁବନ ମହାଦେବୀଙ୍କ ଢେଙ୍କାନାଳ ତାମ୍ର ଶାସନରେ ଭୌମ ରାଜାମାନଙ୍କୁ ଇନ୍ଦ୍ର ବୋଲି ବର୍ଣ୍ଣନା କରାଯାଉଛି। ତୃତୀୟ ଶିବକର ଦେବଙ୍କ ତାଳଚେର ତାମ୍ର ଶାସନରେ ରାଜାଙ୍କୁ ବୈକୁଣ୍ଠ ବା ବିଷ୍ଣୁଙ୍କ ଠାରୁ ମହାନ ବୋଲି ବର୍ଣ୍ଣନା କରାଯାଇଛି। ଭୌମ ରାଜାମାନେ ମନ୍ତ୍ରଶକ୍ତି ଅର୍ଥାତ୍ ବିଜ୍ଞ ମନ୍ତ୍ରୀମାନଙ୍କର ଉପଦେଶ ଓ ଉତ୍ସାହ ଶକ୍ତିଶାଳୀ ସୈନ୍ୟବାହିନୀ ସାହାଯ୍ୟରେ ରାଜଶକ୍ତିକୁ ପ୍ରୟୋଗ କରୁଥିଲେ। ନିଜକୁ ଏକଛତ୍ରପତି ବୋଲି ଦାବି କରୁଥିଲେ ମଧ୍ୟ ଶାସ୍ତ୍ରମାନଙ୍କରେ ରାଜକ୍ଷମତାର ବାହ୍ୟ ସମ୍ପର୍କରେ ଦିଆଯାଉଥିବା ବିଧିବିଧାନକୁ ଭୌମ ରାଜାମାନେ ପାଳନ କରୁଥିଲେ। ଭୌମ ରାଜାମାନଙ୍କର ଅମଲାତନ୍ତ୍ରରେ ବିଭିନ୍ନ ପ୍ରକାରର କର୍ମଚାରୀମାନେ କାର୍ଯ୍ୟ କରୁଥିଲେ। ସେମାନେ ଥିଲେ ସାମନ୍ତ, ମହାସାମନ୍ତ, କୁମାର ଅମାତ୍ୟ, ବିଷୟପତି, ଉପରିକ, ଦଣ୍ଡପାଶିକ, ସ୍ଥାନାନ୍ତରିକ, ବଳହିତ, ପୁଷ୍ପପାଳକ ପ୍ରଭୃତି। ଭୌମ ରାଜାମାନଙ୍କର ପ୍ରତ୍ୟକ୍ଷ ଅଧୀନରେ ଥିବା ଗୋଟିଏ ପ୍ରଦେଶକୁ କିମ୍ବା ତାଙ୍କ ପ୍ରତି ଆନୁଗତ୍ୟ ସ୍ୱୀକାର କରିବା ଗୋଟିଏ ରାଜ୍ୟକୁ ମଣ୍ଡଳ କରାଯାଉଥିଲା। ବିଷୟ ସାମ୍ପ୍ରତିକ କାଳରେ ଗୋଟିଏ ଜିଲ୍ଲା ସହ ତୁଳନୀୟ। ପ୍ରତ୍ୟେକ ବିଷୟକୁ କେତେ ଗୁଡ଼ିଏ ଗ୍ରାମରେ ବିଭକ୍ତ କରାଯାଇଥିଲା। ଭୌମ ରାଜାମାନଙ୍କ ବିରାଟ ସୈନ୍ୟବାହିନୀ ଥିଲା। ସେଥିରେ ପଦାତିକ ବାହିନୀ, ହସ୍ତୀ ବାହିନୀ ଏବଂ ଅଶ୍ୱ ବାହିନୀ ଥିଲେ। ଧର୍ମ, ଭୌମ ଶାସନର ପ୍ରାକ୍ କାଳରେ ଓଡ଼ିଶାରେ ହୀନଯାନ ମହାଜନ ଦୁଇ ପ୍ରକାରର ଧର୍ମ ପ୍ରଚାର ଥିଲା। ମହାଜନ ଧର୍ମର ପୃଷ୍ଠପୋଷକ କୈନଜର ସମ୍ରାଟ
ହର୍ଷବର୍ଦ୍ଧନ ଯେତେବେଳେ ଓଡ଼ିଶା ଆସିଥିଲେ ସେତେବେଳେ ହୀନଯାନ ପନ୍ଥୀମାନେ ତାଙ୍କର ସମ୍ମୁଖରେ ହୀନଯାନ ଧର୍ମ ମହାଯାନ ଧର୍ମଠାରୁ ମହତ୍ତ୍ୱ ବୋଲି ପ୍ରତିପାଦନ କରିବାକୁ ଚେଷ୍ଟା କରିଥିଲେ। ଭୌମ ରାଜତ୍ୱର ଆରମ୍ଭ କାଳକୁ ମହାଯାନ ଧର୍ମର ପ୍ରଧାନ ପ୍ରତିଷ୍ଠିତ ହୋଇଥିଲା ଏବଂ ବଜ୍ରଯାନ ବା ତାନ୍ତ୍ରିକ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଲା। ପ୍ରଥମ ତିନି ଜଣ ଭୌମ ରାଜା ଯଥା କ୍ଷେମଙ୍କର ଦେବ, ପ୍ରଥମ ଶିବକର ଦେବ ଏବଂ ପ୍ରଥମ ଶୁଭକର ଦେବ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଥିରୁ ସେମାନେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ ବୋଲି ପ୍ରମାଣିତ ହୁଏ। ପ୍ରଥମ ଶିବକର ଦେବଙ୍କ ନିର୍ଦ୍ଦେଶରେ ବୌଦ୍ଧ ସନ୍ନ୍ୟାସୀ ପ୍ରଜ୍ଞା ବୌଦ୍ଧ ଧର୍ମ ଗ୍ରନ୍ଥ ଗଣ୍ଡବ୍ୟୁହକୁ ଅନୁବାଦ କରିବା ପାଇଁ ଓଡ଼ିଶାରୁ ଚୀନକୁ ଯାଇଥିଲେ। ଭୌମ ରାଜତ୍ୱର ପୂର୍ବ ଓଡ଼ିଶାରେ ଯେଉଁ ବୌଦ୍ଧ ବିହାର ଗୁଡ଼ିକ ପ୍ରତିଷ୍ଠିତ ହୋଇଥିଲା ସେଗୁଡ଼ିକୁ ଭୌମ ରାଜତ୍ୱ କାଳରେ ବୌଦ୍ଧ ଧର୍ମର ପୀଠସ୍ଥଳୀ ରୂପେ କାର୍ଯ୍ୟ କରୁଥିଲେ। ଭୌମ ରାଜାମାନଙ୍କର ଶାସନ କାଳରେ ପୁଷ୍ପଗିରି, ଲଳିତଗିରି, ଉଦୟଗିରି, ଚୌରାସୀ ଏବଂ ଜୟରାମପୁର ପ୍ରଭୃତି ସ୍ଥାନମାନ ବୌଦ୍ଧ ଧର୍ମର ପ୍ରମୁଖ ପୀଠସ୍ଥଳୀ ଥିଲା। ତିନି, ସାମାଜିକ ଓ ସାଂସ୍କୃତିକ ଜୀବନ। ଭୌମ ରାଜାମାନେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ ମଧ୍ୟ ସେମାନେ ବ୍ରାହ୍ମଣ୍ୟ ଧର୍ମର ସାମାଜିକ ପଦ୍ଧତି ଓ ପ୍ରଥାକୁ ଗ୍ରହଣ କରୁଥିଲେ। ବ୍ରାହ୍ମଣ ଧର୍ମର ଚତୁର୍ବେଣୀ ବ୍ୟବସ୍ଥା ଏହି ଚାରି ବର୍ଣ୍ଣରେ ବିଭାଜନକୁ ପ୍ରବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲା। ଚାତୁର୍ଯ୍ୟ ବର୍ଣ୍ଣ ପ୍ରଥାରେ ବ୍ରାହ୍ମଣମାନଙ୍କ ସ୍ଥାନ ଅନ୍ୟ ତିନି ବର୍ଣ୍ଣର ଉପରେ। ତଦନୁସାରେ ଭୌମ ରାଜାମାନେ ବ୍ରାହ୍ମଣମାନଙ୍କୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରିଥିଲେ। ଉତ୍ତର ଭାରତ ଓ ବଙ୍ଗରୁ ବ୍ରାହ୍ମଣମାନଙ୍କୁ ଓଡ଼ିଶା ଅଣାଇ ଭୌମ ରାଜାମାନେ ସେମାନଙ୍କୁ ଭୂମିଦାନ କରିଥିଲେ। ଭୌମ ରାଜତ୍ୱର ସମୟରେ ଶିଳାଲେଖ ତଥା ସାହିତ୍ୟରେ ସଂସ୍କୃତ ଭାଷା ବ୍ୟବହୃତ ହୋଇଛି। ଭୌମ ରାଜାମାନେ ଜ୍ଞାନୀ ଧର୍ମୀ ଥିଲେ। ଜ୍ଞାନ ଓ ଧର୍ମର କେନ୍ଦ୍ରଗୁଡ଼ିକୁ ପୃଷ୍ଠପୋଷକତା ପ୍ରଦାନ କରୁଥିଲେ। ପ୍ରାଚୀନ ଭାରତୀୟ ପରମ୍ପରା ଅନୁସାରେ କୌଣସି ରାଜା ଅପୁତ୍ରିକ ହୋଇ ପ୍ରାଣତ୍ୟାଗ କଲେ ରାଜାଙ୍କର ପଟ ମହିଷୀ ସିଂହାସନ ଉତ୍ତରାଧିକାରୀ ରୂପେ ଏକ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ, କିମ୍ବା ରାଜାଙ୍କ ମୃତ୍ୟୁ କାଳରେ ରାଜପୁତ୍ର ନାବାଳକ ହୋଇଥିଲେ ବିଧବା ରାଣୀ ରାଜପୁତ୍ର ସାବାଳକ ହେବା ପର୍ଯ୍ୟନ୍ତ ରାଜା ପ୍ରତିନିଧି ଭାବରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। କିନ୍ତୁ ଭୌମରାଣୀ ଏବଂ ରାଜକୁମାରୀମାନେ ନିଜ ଅଧିକାର ବଳରେ ସାର୍ବଭୌମ ରାଜ୍ଞୀ ଭାବେ ଶାସନ କରୁଥିଲେ। ଅର୍ଥନୈତିକ ଜୀବନ। ଭୌମ ରାଜାମାନେ ପ୍ରଜାବତ୍ସଳ ଥିଲେ। ପ୍ରଜାମାନଙ୍କ ଠାରୁ ନ୍ୟାୟୋଚିତ ଖଜଣା ଆଦାୟ କରୁଥିଲେ। ସେମାନେ ରାଜକର୍ମଚାରୀମାନଙ୍କୁ ଦରମା ନ ଦେଇ ପୁରୁଷାନୁକ୍ରମିକ ଭିତ୍ତିରେ ଭୂମିଦାନ କରୁଥିଲେ, ଯାହାଦ୍ୱାରା ସାମନ୍ତବାଦର ଅଭିବୃଦ୍ଧି ଘଟିଥିଲା। ରାଜାମାନେ ଧାର୍ମିକ ଅନୁଷ୍ଠାନ ଯଥା ବିବାହ ଏବଂ ମନ୍ଦିରମାନଙ୍କୁ ତଥା ବ୍ରାହ୍ମଣମାନଙ୍କୁ ଭୂମିଦାନ କରୁଥିଲେ। କୃଷକ ବ୍ୟତୀତ ବିଭିନ୍ନ ଶିଳ୍ପକର୍ମୀ ଯଥା ବସ୍ତ୍ର ଉତ୍ପାଦନ, ପଥର କାମ, ଧାତବ କାର୍ଯ୍ୟ, ବିଳାସ ସାମଗ୍ରୀ ଇତ୍ୟାଦିରୁ ଲୋକମାନେ ଜୀବିକା ନିର୍ବାହ କରୁଥିଲେ। ଭୌମ ରାଜତ୍ୱର ପରବର୍ତ୍ତୀ ଅବସ୍ଥାରେ ରାଜାମାନେ ଦୁର୍ବଳ ହୋଇଯାଇଥିଲେ। ତୃତୀୟ ଶିବକର ଦେବଙ୍କର ପରେ ଆଉ କୌଣସି ଶକ୍ତିଶାଳୀ ରାଜା ଭୌମ ସିଂହାସନରେ ସନ୍ନିବସି ନଥିଲେ। ସମବଂଶୀ ରାଜା ପ୍ରଥମ ଜନ୍ମେଜୟଙ୍କ କନ୍ୟା ପୃଥ୍ୱୀ ମହାଦେବୀଙ୍କ ସହିତ ଚତୁର୍ଥ ଶୁଭଙ୍କର ଦେବଙ୍କ ବିବାହ ଭୌମ ରାଜାଙ୍କୁ
ରାଜନୈତିକ ଦୃଷ୍ଟିରୁ ଦୁର୍ବଳ ଏବଂ ଅଧୀନସ୍ଥ କରି ପକାଇଲା। ଜଣକ ପରେ ଜଣେ ସ୍ତ୍ରୀ ଲୋକମାନେ ସିଂହାସନରେ ବସିଥିଲେ, ଫଳରେ ସମବଂଶୀମାନେ ତୋଷାଳି ରାଜ୍ୟକୁ ଅଧିକାର କରିବା ପାଇଁ ଅଭିଳାଷ ହୋଇଥିଲେ। ଅନୁମାନ କରାଯାଏ ଧର୍ମ ମହାଦେବଙ୍କ ମୃତ୍ୟୁ ପରେ କିମ୍ବା ତାଙ୍କ ହତ୍ୟା କରି ଭୌମବଂଶୀ ରାଜାମାନେ ତୋଷାଳି ଦଖଲ କରିଥିଲେ। କ୍ୱେଶ୍ଚିନ୍ ନମ୍ବର ଫୋର୍, ସମବଂଶୀ ରାଜ୍ୟର ପରିସୀମା, ଶାସନ ପଦ୍ଧତି, ସାମାଜିକ ଜୀବନ, ଧର୍ମ, କଳା, ସ୍ଥାପତ୍ୟ ସମ୍ପର୍କରେ ବିଶଦ ବିବରଣୀ ପ୍ରଦାନ କର। ସମବଂଶୀ ରାଜାମାନେ ସେ ସମୟରେ ପଶ୍ଚିମ ଓଡ଼ିଶାରେ ଶାସନ କରୁଥିଲେ। ସମବଂଶୀ ରାଜାମାନଙ୍କ ତୋଷାଳି ଦଖଲ ପରେ ପଶ୍ଚିମ ଓଡ଼ିଶା ଓ ଉପକୂଳବର୍ତ୍ତୀ ଓଡ଼ିଶା ମଧ୍ୟରେ ରାଜନୈତିକ ଯୋଗସୂତ୍ର ଆରମ୍ଭ ହୋଇଥିଲା। କ୍ଷମତାର ଶୀର୍ଷାବସ୍ଥାରେ ସମବଂଶୀମାନଙ୍କର ରାଜତ୍ୱ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଉପରେ ପ୍ରତିଷ୍ଠିତ ଥିଲା। ସେମାନେ ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ ଜିଲ୍ଲାରେ କିଛି ଅଂଶ ଉପରେ ଶାସନ କରୁଥିଲେ। ଶାସନ ପଦ୍ଧତି, ଭୌମ ରାଜବଂଶର ଶାସନ ଯେତେବେଳେ ବିଶୃଙ୍ଖଳ ଓ ଅରାଜକ ହୋଇପଡ଼ିଥିଲା, ସେତେବେଳେ ସମବଂଶୀ ରାଜାମାନେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ସେମାନଙ୍କ ଶାସନ ପ୍ରତିଷ୍ଠା କରିଥିଲେ। ପ୍ରାୟ 150 ବର୍ଷ ଧରି ସମବଂଶୀମାନେ ଶାସନ ଚଳାଇଥିଲେ। ସମବଂଶୀ ରାଜାମାନେ ନିରଙ୍କୁଶ ଶାସନ ଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦକ୍ଷ ଯୋଦ୍ଧା ଥିଲେ ଏବଂ ରକ୍ଷଣ କ୍ଷେତ୍ରରେ ଯୁଦ୍ଧ ପରିଚାଳନା କରୁଥିଲେ। ନିରଙ୍କୁଶ ଶାସକ ହେଲେ ମଧ୍ୟ ସମବଂଶୀ ରାଜାମାନେ ଧର୍ମନୀତି, ପ୍ରଜାମାନଙ୍କର ହିତ, ମନ୍ତ୍ରୀମାନଙ୍କର ଉପଦେଶ ଏବଂ ଶାସ୍ତ୍ର ନୀତି ପ୍ରତି ଉପଯୁକ୍ତ ଦୃଷ୍ଟି ଦେଇଥିଲେ। ପ୍ରଜାମାନଙ୍କର ହିତ ପାଇଁ ସେମାନେ କୂପ ଓ ପୁଷ୍କରଣୀ ଖନନ କରିଥିଲେ। ଧର୍ମର ମହତ୍ତ୍ୱ ବଢ଼ାଇବା ପାଇଁ ସେମାନେ ମନ୍ଦିର ନିର୍ମାଣ କରିଥିଲେ। ଯୁଦ୍ଧ ଶାନ୍ତି, ବୈଦେଶିକ ସମ୍ପର୍କ ଦାୟିତ୍ୱରେ ଥିବା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀମାନଙ୍କୁ ମହାସନ୍ଧି ବିଗ୍ରହ ବୋଲାଯାଉଥିଲା। ସାମାଜିକ ଜୀବନ, ସମବଂଶୀ ରାଜାମାନେ ବୈଦିକ ଧର୍ମକୁ ପାଳନ କରୁଥିଲେ। ମୁଖ୍ୟତଃ ବ୍ରାହ୍ମଣମାନଙ୍କୁ ସମାଜରେ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରିଥିଲେ। ଉତ୍ତର ଭାରତର ବ୍ରାହ୍ମଣମାନଙ୍କୁ ଆଣି ସେମାନଙ୍କୁ ଭୂମିଦାନ କରିବା ଏବଂ ବିଭିନ୍ନ ପ୍ରକାରର ବୈଦିକ ଯଜ୍ଞ ଧର୍ମାନୁଷ୍ଠାନ ଗଢ଼ି ସମବଂଶୀ ରାଜାମାନେ ଓଡ଼ିଶାରେ ସାମାଜିକ ଜୀବନରେ ବ୍ରାହ୍ମଣ୍ୟ ଧର୍ମର ପ୍ରଭାବ ବୃଦ୍ଧି କରାଇଥିଲେ। ସମବଂଶୀ ଶାସନ କାଳରେ ଉତ୍କଳୀୟ ସମାଜରେ ନାରୀମାନଙ୍କୁ ଉଚ୍ଚ ସମ୍ମାନ ପ୍ରଦାନ କରାଯାଇଥିଲା। ସମବଂଶୀ ରାଣୀମାନେ ମନ୍ଦିର ନିର୍ମାଣ ପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦାୟିତ୍ୱ ନେଉଥିଲେ। ଆର୍ଥିକ ସ୍ୱଚ୍ଛଳତା ନଥିବା ନାରୀମାନେ ବେଶ୍ୟାବୃତ୍ତି ଅବଲମ୍ବନ କରୁଥିଲେ। ଧର୍ମ, ସମବଂଶୀ ରାଜାମାନେ ଶୈବ ଧର୍ମ ବା ଶୈବ ଭକ୍ତ ଥିଲେ। ସେମାନେ ଶୈବ ଧର୍ମର ପ୍ରଚାର ଓ ପ୍ରଚାର ପାଇଁ ରାଜ୍ୟର ଶିବ ମନ୍ଦିର ନିର୍ମାଣ କରିଥିଲେ। ଶିବ ମନ୍ଦିରର ପୂଜକ ଓ ଶୈବ ଉପାସକଙ୍କୁ ଭୂମିଦାନ କରୁଥିଲେ, ଯାହାଦ୍ୱାରା ସମବଂଶ ରାଜାମାନଙ୍କର ପୃଷ୍ଠପୋଷକତା ଲାଭ କରିବା ପାଇଁ ସଦାଶିବାଚାର୍ଯ୍ୟ, ପ୍ରଥମାଚାର୍ଯ୍ୟ ଏବଂ ଗଗନ ଶିବ ପ୍ରଭୃତି ଶୈବ ସାଧୁମାନେ ବାହାରୁ ଓଡ଼ିଶାକୁ ଆସୁଥିଲେ। ପ୍ରଥମେ ଜନ୍ମଜୟଙ୍କ ସାହାଯ୍ୟରେ ଗଗନ ଶିବ ରାଣୀପୁର ଝରିଆଲାଠାରେ ସୋମେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଉଦ୍ଦେଶ୍ୟରେ ଉଦ୍ୟତ କେଶରୀ ସମାପ୍ତ କରିଥିଲେ। ଶୈବ ଧର୍ମ ପ୍ରତି ଅନୁରକ୍ତ ହେଲେ ମଧ୍ୟ ସମବଂଶୀ ରାଜାମାନେ ଅନ୍ୟ ଧର୍ମ ଯଥା ଜୈନ ଧର୍ମ, ବୌଦ୍ଧ ଧର୍ମ ଓ ଶାକ୍ତ ଧର୍ମ ପ୍ରତି ସହନଶୀଳ ଥିଲେ।
କଳା ଓ ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ସମବଂଶୀ ରାଜାମାନେ ଅକ୍ଷୟ କୀର୍ତ୍ତି ସ୍ଥାପନ କରିଛନ୍ତି। ଓଡ଼ିଶାରେ ଶୈଳୋଦ୍ଭବ ଶାସନ କାଳରେ ମନ୍ଦିର ନିର୍ମାଣ ସ୍ଥାପତ୍ୟର ଅୟରାମ୍ଭ ହୋଇଥିଲା ଏବଂ ସମବଂଶୀ ଶାସନର ଶେଷ ସୁଦ୍ଧା ଏହି ସ୍ଥାପତ୍ୟ ଉତ୍କର୍ଷର ଚରମ ସୀମାରେ ପହଞ୍ଚିଥିଲା। ଜୈନକ ପ୍ରତ୍ନତତ୍ତ୍ୱବିତ୍ କହନ୍ତି ସମବଂଶୀ ରାଜତ୍ୱର ଶେଷ ଆଡ଼କୁ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ପୂର୍ଣ୍ଣ ବିକାଶ ଲାଭ କରିଥିଲା। ସମବଂଶୀ ମନ୍ଦିରମାନଙ୍କ ମଧ୍ୟରେ ଭୁବନେଶ୍ୱରରେ ଥିବା ମୁକ୍ତେଶ୍ୱର ରାଜରାଣୀ ଲିଙ୍ଗରାଜ ବ୍ରହ୍ମେଶ୍ୱର ସର୍ବଶ୍ରେଷ୍ଠ। ରାଜାରାଣୀ ମନ୍ଦିରର ଉଚ୍ଚତା 69 ଫୁଟ। ଏଇଟା ସର୍ଟ କ୍ୱେଶ୍ଚିନ୍ରେ ପଡ଼େ। ସମବଂଶୀ ଶାସନ କାଳରେ ଓଡ଼ିଶାରେ ସଂସ୍କୃତ ଭାଷା ଓ ସାହିତ୍ୟର ଉଲ୍ଲେଖନୀୟ ପ୍ରସାର ଘଟିଥିଲା। ସମବଂଶୀ ରାଜାମାନଙ୍କର ଶିଳାଲିପିର ସେତେବେଳେ ବେଦ ବେଦାଙ୍ଗ ସ୍ମୃତି ପୁରାଣ ଏବଂ ତର୍କଶାସ୍ତ୍ର ଚର୍ଚ୍ଚା କରାଯାଉଥିଲା। କ୍ୱେଶ୍ଚିନ୍ ନମ୍ବର 5 ଗଙ୍ଗରାଜା ରାଜବଂଶର ଉତ୍ପତ୍ତି ଓ ଚଡ଼ଗଙ୍ଗଙ୍କ ବୀରତ୍ୱ ଗାଥା। ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ। ସବୁ ଆଲୋଚନା କରିବା ମଧ୍ୟ ସମ୍ଭବ ନୁହେଁ। କ୍ୱେଶ୍ଚିନ୍ ନମ୍ବର 6 ଗଙ୍ଗ ରାଜବଂଶର ଶାସନ ପ୍ରଣାଳୀ ଧର୍ମ କଳା ସ୍ଥାପତ୍ୟ ସଙ୍ଗୀତ ନୃତ୍ୟ ଏବଂ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ଯାହା ଜାଣ ଲେଖ। ଉତ୍ତର ଗଙ୍ଗ ସମ୍ରାଟମାନେ ଆଧୁନିକ ଓଡ଼ିଶାର ଉତ୍ତର ଦକ୍ଷିଣ ଏବଂ ପଶ୍ଚିମାଂଶ ତଥା ଆଧୁନିକ ଆନ୍ଧ୍ରପ୍ରଦେଶର ଏକ ବିରାଟ ଅଞ୍ଚଳ ଉପରେ ଶାସନ କରୁଥିଲେ। ଚଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଗଙ୍ଗ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ତୃତୀୟ ଅନଙ୍ଗ ଭୀମଦେବ ସମ୍ବଲପୁର ସୋନପୁର ଓ ବଲାଙ୍ଗୀରର ଅଞ୍ଚଳ ଦଖଲ କରି ପଶ୍ଚିମ ପଟେ ଗଙ୍ଗ ସାମ୍ରାଜ୍ୟ ପରିସର ବଢ଼ାଇଥିଲେ। ଶାସନ ପ୍ରଣାଳୀ ରାଜକୀୟ କର୍ତ୍ତବ୍ୟବୋଧ ସମ୍ବନ୍ଧରେ ଗଙ୍ଗ ସାମ୍ରାଜ୍ୟମାନଙ୍କର ସାଧାରଣତଃ ଉଚ୍ଚମାନର ଥିଲା। କୌଟିଲ୍ୟଙ୍କ ମତ ଅନୁସାରେ ସେମାନେ ପ୍ରଜାମାନଙ୍କୁ ସୁଶାସନ ଦେବା ପାଇଁ ସତଚେଷ୍ଟିତ ଥିଲେ। ସେମାନେ ଥିଲେ ଜ୍ଞାନୀ ଗୁଣୀ ଏବଂ ଆଦର୍ଶବତ୍ତା। ପ୍ରଜାମାନଙ୍କର ମଙ୍ଗଳ ସାଧନ ପାଇଁ ତଥା ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯତ୍ନଶୀଳ ଥିଲେ। ଗଙ୍ଗ ରାଜବଂଶମାନଙ୍କର ଅଭିଲେଖରୁ ତୃତୀୟ ବ୍ରଜହସ୍ତ୍ର ଚଡ଼ଗଙ୍ଗ ଦେବ ତୃତୀୟ ଅନଙ୍ଗ ଭୀମଦେବ ପ୍ରଥମ ନରସିଂହ ଦେବ ଏବଂ ପ୍ରଥମ ଭାନୁଦେବ ଥିଲେ ବୋଲି ସ୍ପଷ୍ଟ ସୂଚନା ମିଳେ। ସେମାନେ ଶାସନ କରିବାର ସପକ୍ଷରେ ଗଙ୍ଗ ନରପତିମାନଙ୍କର ଲକ୍ଷ୍ୟ ନଥିଲା। ମନ୍ତ୍ରୀମାନଙ୍କୁ ପାତ୍ର ସାମନ୍ତ ଓ ଅର୍ଥମନ୍ତ୍ରୀଙ୍କୁ ମହାପାତ୍ର ବୋଲାଯାଉଥିଲା। ସୈନ୍ୟମାନେ ତରବାରୀ ଛୁରୀ ଧନବାଣ ପ୍ରଭୃତି ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଭୂ ରାଜସ୍ୱ ଗଙ୍ଗରାଜମାନଙ୍କର ମୁଖ୍ୟ ଆୟ ଥିଲା। ଜମିରୁ ଉତ୍ପନ୍ନ କରାଯାଉଥିବା ଖାଦ୍ୟଶସ୍ୟ 1/6 କର ଭାବରେ ରାଜକୋଷରୁ ଆସୁଥିଲା। ତୃତୀୟ ଅନଙ୍ଗ ଭୀମଙ୍କ ଭୂ ବନ୍ଦୋବସ୍ତ ଅନୁସାରେ ତାଙ୍କ ରାଜ୍ୟରେ 9,49,60,000 ଏକର ଜମି କୃଷି ଉପଯୋଗୀ ଭୂମି ଥିଲା। ସାମାଜିକ ବ୍ୟବସ୍ଥା ଗଙ୍ଗ ଶାସନରେ ଓଡ଼ିଶାରେ ପାରମ୍ପରିକ ବନ୍ୟ ବ୍ୟବସ୍ଥା ପ୍ରଚଳିତ ଥିଲା। ବ୍ରାହ୍ମଣମାନେ ସମାଜରେ ସର୍ବୋଚ୍ଚ ସ୍ଥାନ ଅଧିକାରୀ ଥିଲେ ଏବଂ ବିଭିନ୍ନ ପ୍ରକାରର ସୁଯୋଗ ଉପଭୋଗ କରୁଥିଲେ। ବ୍ରାହ୍ମଣମାନେ ପୂଜାପାଠ ଏବଂ ଶାସ୍ତ୍ର ଆଲୋଚନା ବ୍ୟତୀତ ଯୁଦ୍ଧ ପ୍ରଶାସନ ଓ ବାଣିଜ୍ୟ ବୃତ୍ତି ଅବଲମ୍ବନ କରୁଥିବାର ପ୍ରମାଣ ମିଳେ। ଗଙ୍ଗ ରାଜତ୍ୱକାଳୀନ ଅଭିଲେଖମାନଙ୍କରେ କାୟସ୍ଥ ଜାତିର ଉଲ୍ଲେଖ ଦେଖିବାକୁ ମିଳେ
ଏହି ଜାତିର ଲୋକମାନେ ପୁରୁଷାନୁକ୍ରମିକ ଭାବରେ ଲେଖକ ବା କିରାଣୀ କାର୍ଯ୍ୟ କରୁଥିଲେ। ଏହି ଜାତିର ଲୋକ ଗ୍ରାମିକ ଏବଂ ହିସାବ ରକ୍ଷକ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ସେନାଧ୍ୟକ୍ଷକ ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀରେ ଅଭିଷିକ୍ତ ଥିଲେ। ଗଙ୍ଗ ରାଜତ୍ୱ ସମୟରେ ନାରୀମାନଙ୍କର ସମ୍ମାନ ଯଥେଷ୍ଟ ଉଚ୍ଚ ଥିଲା। ଦାନ ସମ୍ପର୍କୀୟ ଅଭିଲେଖମାନଙ୍କରେ ଦାତାମାନେ ସେମାନଙ୍କର ମାତାମାନଙ୍କର ନାମ ଉଲ୍ଲେଖ କରିଛନ୍ତି। ରାଜାମାନେ ବହୁପତ୍ନୀ ଗ୍ରହଣ କରିଥିବାର ଅଧିକାର ଥିଲା। ଧର୍ମ ଓ କଳା ସ୍ଥାପତ୍ୟ ଜଡ଼ଙ୍ଗଙ୍କ ଦେବ ଜଗନ୍ନାଥ ନିମିତ୍ତ ପୁରୀରେ ବିରାଟ ମନ୍ଦିର ନିର୍ମାଣ କରିଥିଲେ। ଗଙ୍ଗ ସମ୍ରାଟମାନେ ଜଗନ୍ନାଥ ପ୍ରତି ଅଶେଷ ଭକ୍ତି ପ୍ରଦର୍ଶନ କରୁଥିଲେ। ତୃତୀୟ ଅନଙ୍ଗ ଭୀମଦେବ ନିଜକୁ ଜଗନ୍ନାଥଙ୍କର ରାଉତ ବା ପ୍ରତିନିଧି ଭାବେ ଘୋଷଣା କରିଥିଲେ। ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ଭାବରେ ପୂଜା କରାଯାଉଥିଲା। ଗଙ୍ଗ ସମ୍ରାଟମାନେ ଶିବ ପାର୍ବତୀ ସୂର୍ଯ୍ୟଙ୍କ ଭଳି ଅନେକ ଦେବାଦେବୀଙ୍କୁ ଯଥେଷ୍ଟ ଭକ୍ତି ପ୍ରଦାନ କରୁଥିଲେ। ଗଙ୍ଗ ସମ୍ରାଟମାନେ ଶିବ ପାର୍ବତୀ ଓ ସୂର୍ଯ୍ୟ ଭଳି ଅନେକ ଦେବଙ୍କୁ ଭକ୍ତି ପ୍ରଦାନ କରୁଥିଲେ। ଗଙ୍ଗ ସମ୍ରାଟମାନେ ଜୈନ ଧର୍ମ ବୈଷ୍ଣବ ଧର୍ମ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ଚେଷ୍ଟା କରିଥିଲେ ବୋଲି ଅନୁମାନ କରାଯାଏ। ସଙ୍ଗୀତ ଓ ନୃତ୍ୟ କଳା ବିକାଶ ପାଇଁ ଗଙ୍ଗ ସମ୍ରାଟମାନଙ୍କର ଅବଦାନ ସ୍ମରଣୀୟ। ମନ୍ଦିରମାନଙ୍କରେ ଥିବା ନାଟମଣ୍ଡପରେ ଦେବଦାସୀମାନେ ନୃତ୍ୟ ସହ ସଙ୍ଗୀତ ପରିବେଷଣ କରୁଥିଲେ। ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନାଟମଣ୍ଡପମାନ ନିର୍ମିତ ହୋଇଥିଲା। ନୃତ୍ୟ ଗୀତ ପରିବେଷଣ କରିବା ପାଇଁ ଗଙ୍ଗ ସମ୍ରାଟମାନେ ମନ୍ଦିରମାନଙ୍କରେ ଦେବଦାସୀମାନଙ୍କୁ ନିଯୁକ୍ତି ପ୍ରଦାନ କରୁଥିଲେ। କିମ୍ବଦନ୍ତୀ କୁହେ, ଜୟଦେବ ପତ୍ନୀ ପଦ୍ମାବତୀ ଜଗନ୍ନାଥ ମନ୍ଦିରରେ ଦେବଦାସୀ ଥିଲେ। ପରେ ଶେଷରେ ଏତିକି କୁହାଯାଇପାରେ, ଗଙ୍ଗ ସମ୍ରାଟମାନଙ୍କର ପ୍ରଚେଷ୍ଟା ଯୋଗୁଁ ଓଡ଼ିଶାରେ ନିଜର ଆଞ୍ଚଳିକ ତଥା ସାଂସ୍କୃତିକ ସତ୍ତା ବିକଶିତ ହୋଇପାରିଥିଲା। ଗଙ୍ଗମାନେ ଦକ୍ଷିଣ ପଟୁ ଆସିଲେ ହିଁ ରାଜନୈତିକ ସାଂସ୍କୃତିକ ଦୃଷ୍ଟିରୁ ସେମାନେ ନିଜକୁ ଉତ୍କଳୀୟ ବୋଲି ସପକ୍ଷ କରୁଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ